ସାଙ୍ଗମାନେ ମଇଦାକୁ ବାକ୍ସରୁ ବାହାର କରିବା ସମୟରେ ତଳେ ରଖିବା କାରଣରୁ ମଇଦା ବସ୍ତାଟି ଫାଟି ଯାଉଛି, ଯେଉଁଥିପାଇଁ ସେ ପିଲାଟି ମଇଦାକୁ ନେଇ ବାହାରେ ଟେବୁଲ ଉପରେ ଢାଳି ଦଉଛି ଓ ତାପରେ ସେ ଘରେ ପଡିଥିବା କିଛି କାର୍ଡବୋର୍ଡ ସିଟକୁ ଧରି ନଳକୂପ ପାଖକୁ ଆସୁଛି ଏବଂ ସେ କାର୍ଡବୋର୍ଡକୁ ପାଣିରେ ତିନ୍ତେଇ ଦେଇ ତାକୁ ଚିରିକି ତାର ପେଷ୍ଟ ବନାଉଛି ଏବଂ ସେ କାର୍ଡବୋର୍ଡର ପେଷ୍ଟକୁ ଚିପୁଡିକି ଗୁଳା ଗୁଳା କରି ପଟା ଉପରେ ରଖୁଛି ଓ ସେ ସବୁକୁ ରଖି ସାରିବା ପରେ ଢାଳିଥିବା ମଇଦାରୁ କିଛି ନେଇ ଘର ଭିତରକୁ ଆସୁଛି ଏବଂ ସେ ମଇଦାକୁ ତାଇରେ ପକାଇକି ତାର ଅଠା ତିଆରି କରୁଛି। ଏହାପରେ ସେ ମଇଦା ଅଠାକୁ ଧରି କାର୍ଡବୋର୍ଡ ଗୁଳା ମଧ୍ୟରେ ମିଶାଉଛି ଏବଂ ତାକୁ ଭଲ ଭାବରେ ମିଶାଇ ସାରିବା ପରେ ଏକ ବଡ ପଟ ସେଟାକୁ ଆଣି ତା ଉପରେ କାର୍ଡବୋର୍ଡ ଗୁଳାକୁ ଛାଟିବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଏ ପିଲାଟି କଣ ତିଆରି କରିବାକୁ ଚାହୁଁଛି? କିଏ ଯଦି ଆନ୍ସର ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏହାପରେ ସେ ପଟଟିକୁ କାର୍ଡବୋର୍ଡ ପେଷ୍ଟରେ କଭର କରିଦେଲା ପରେ ତାର ସେ ଢାଙ୍କୁଣୀ ତିଆରି କରି ତାକୁ କିଛି ସମୟ ସେମିତି ଖରା ଶୁଖିବା ପାଇଁ ଛାଡୁଛି ଓ କିଛି ସମୟ ପରେ ଯେତେବେଳେ ସେ କାର୍ଡବୋର୍ଡକୁ ପଟ ମଧ୍ୟରୁ ଅଲଗା କରୁଛି, ତାହା ଏବେ ପଟ ସେପରେ ହୋଇଯାଇଛି। ବାକି ରହିଲା କଲର କରିକି ରିଆଲିଷ୍ଟିକ ଲୁକ୍ ଦେବାର, ଯାହା ଏ ପିଲାଟି ପେପର ସେଟ୍ କରି କରିଦେଉଛି ଏବଂ ଢାଳିଥିବା ମଇଦାକୁ ତା ମଧ୍ୟରେ ରଖି ଘର ଭିତରକୁ ନେଇଯାଉଛି।